अटारे बसई देली आखि मु मिसई देली जजर हेई गला एई छाती नाही पंचर हेई गला एई छाती नाही मो छाती पंचर हे नै या मो ओटो पंचर हे छ ତାଙ୍କର ବି ଦିହବାଦୀ ଅଛି କି ନାହିଁ ଆଉ ଯଦି ଦିହବାଦୀ ଭାବନ୍ତୁ କିଛି ହବନି ସେ ଗାଁରେ ତ ପିଲା ଜନ୍ମ କରିବେ ସେ ଗାଁରେ ପ୍ରେଗନେଣ୍ଟ ତ କିଏ ହେବେ ଆଉ ତାଙ୍କେ ପ୍ରେଗନେଣ୍ଟ ହେଲେ କେତେ ବଢ଼ିଆ ଅଲଗା ଲେବୁଲର ଆମ ସରକାର ଗୋଟେ କରିଛନ୍ତି ଏୟାରଲାଇନ୍ ବ୍ୟବସ୍ଥା ଏୟାର ହସ୍ପିଟାଲ ବୁଝିପାରୁଛନ୍ତି ସେ ଫ୍ଲାଇଟ୍ରେ ଆଉ ଆମ ଗାଁକୁ ଯାଉଛନ୍ତି ଦେଖୁନାହାନ୍ତି ଆଜ୍ଞା ଆପଣମାନେ ଏ ଦୃଶ୍ୟ ଡମନ ଫିଲ୍ମରୁ ଦେଖିଥିବେ ଆଉ ଆପଣମାନେ ଭାବୁଥିବେ କି ଯାହା ହଉ ଡମନ ଫିଲ୍ମରେ କେତେ କଷ୍ଟ କରିଛନ୍ତି ଲୋକମାନେ ଏତେ କଷ୍ଟରେ ଅଛନ୍ତି ନିଚ୍ଛକ ସତ କଥା ଆଣିକି ଆମ ଆଗରେ ପ୍ରେଜେଣ୍ଟ କରିଛନ୍ତି ଆଜ୍ଞା ଇଏ ବି ତା ଭିତରୁ ଗୋଟେ ନିଚ୍ଛକ ସତ କଥାଟେ ଆଜିକି ପ୍ରାୟ ଦୀର୍ଘ 22-25 ବର୍ଷ ପୂର୍ବରୁ ମଧ୍ୟ ଆମର ଦେଶ ଭାରତ ଯେତେବେଳେ ସ୍ୱାଧୀନତା ହେଇଥିଲା ତା ପୂର୍ବରୁ ମଧ୍ୟ ଯେଉଁ ପ୍ରକାର ଅବସ୍ଥାରେ ଥିଲା ଆଜିକା ଡେଟ୍ରେ ମଧ୍ୟ ସେ ପ୍ରକାର ଅବସ୍ଥାରେ ହିଁ ଆମେ ଚଳୁଛୁ ଆମର ଗର୍ଭବତୀ ମହିଳାମାନଙ୍କ ଠାରୁ ଆରମ୍ଭ କରି ଆମର ଯେକୌଣସି ମାନେ ଜରୁରୀକାଳୀନ ପାଇଁ ଆମେ ସୁବିଧା ଅସୁବିଧା ଉପରେ ଆମେ 16.4 କିଲୋମିଟର ଡିଷ୍ଟାନ୍ସ ଭିତରେ ଆମେ ଯେଉଁ ଯିବା ଆସିବା ଅତିକ୍ରମ କରୁଛୁ ସେଥିରେ ଆମେ ଚଳପ୍ରଚଳ ଆମେ ସଦାସର୍ବଦା ହେଉଛୁ ସେଥିରେ ଆମେ ବହୁତ ଅସୁବିଧା ଅନୁଭବ କରୁଛୁ ଆମର ପେସେଣ୍ଟ ମଧ୍ୟ ଏଠି ଡେଲିଭରି ମାଆ ମାନେ ମଧ୍ୟ ଯିବା ଆସିବା ହେଇ ରାସ୍ତାରେ ଅଧା ରାସ୍ତାରେ ମଧ୍ୟ ମରିଯାଉଛନ୍ତି ସରକାର ଆମର ଏଇ ପ୍ରତି କିଛି କୌଣସି ଦୃଷ୍ଟିଗୋଚରକୁ ନେଉନାହାନ୍ତି ଆଉ ଭାଇନା ମାତ୍ର ଯେଉଁ କଥା କହିଲେ ମୁଁ ଭାଇନାଙ୍କ ସହିତ ପୁରା ଏକମତ ସତରେ ଦେଶ ସ୍ୱାଧୀନ ବହୁତ ପୂର୍ବରୁ ହେଇଯାଇଛି କାଗଜପତ୍ରରେ ହେଲେ ଆଜି ବି ଏମାନେ ପରାଧୀନ ଇଏ ରାସ୍ତା ହଉଛି କନ୍ଧମାଳ ଆଉ ଗଞ୍ଜାମ ଜିଲ୍ଲାକୁ ଯୋଡୁଥିବା ରାସ୍ତାଟା 50 ବର୍ଷ ତଳର ରାସ୍ତା ମାତ୍ର 2ଟା ଜିଲ୍ଲାର ଏଇଟା ଗୋଟେ ସୀମା 4 କିଲୋମିଟର ରାସ୍ତା 50 ବର୍ଷ ତଳର ରାସ୍ତା କି ଅବସ୍ଥା ଦେଖନ୍ତୁ ଆଉ ଲୋକମାନେ ଏଠି ଦେହ ଖରାପ ପଡ଼ିଲେ ମାତ୍ର କାନ୍ଧରେ ଭୁଆ ହେଇକି ଯାଉଛନ୍ତି ଅଟୋ ଗଲେ ତ ଯେଉଁ ଆସୁ ଗାଡ଼ି ଚାଲେ ଆଗେଇ ଆସୁ ଆସୁ ଦିଅ ଧକା ଲଗେଇ ଲାଗୁ ଲାଗୁ ସେ ଗାଡ଼ି ପଛର ଅବସ୍ଥା କିଅଣ ହଉ ଆଉ ବାଇକ୍ରେ ଯେଉଁମାନେ ଗଲେ ଯଦି ଜଗନ୍ନାଥ ଭରସା ଚାଲିଗଲେ ଚାଲିଗଲେ ଯଦି ରହିଗଲେ ଆଇଦର ଚକା ପଙ୍କ୍ଚର୍ ନହେଲେ ଫେଲ୍ ଡାଉନ୍ ହେଲେ ବି 22ଟି ଗ୍ରାମବାସୀ ଏଇ ରାସ୍ତା ଉପରେ ନିର୍ଭରଶୀଳ ଆଉ ଯେଉଁଥିପାଇଁ କି ଆଜି ସେ ଭାଇନା କହିଲେ ବହୁତ ଦିନ ପୂର୍ବରୁ ମାତ୍ର ଆମର ଦେଶ ସ୍ୱାଧୀନ ହୋଇଥିଲା ହେଲେ ଆଜି ସେଇ ଗାଁର ଲୋକ ଏବେ ବି ପରାଧୀନ ଆଉ ରାସ୍ତାର ଅବସ୍ଥା ଆଉ ଟିକେ ଦେଖନ୍ତୁ ଭାଇ ଆମର ଫୁଲ୍ ମୁଡ୍ରେ ଆଜ୍ଞା ରାସ୍ତା ଏତେ ଯେ ସାଇକଲ ସମୟ ଗଡ଼ୁଛି ଚାଲୁନି ଆଉ ଅଟୋ ଠେଲା ହେଉଛି ଆଉ ବାଇକ୍ରେ ଦେଖୁନାହାନ୍ତି ଏ ଭାଇ ରହେ ପଡ଼ିଯିବୁ ରେ ପଡ଼ିଯିବୁ ରେ ପଡ଼ି ନାଇଁ ଭାଇ ଭାଗ୍ୟ ଭଲ ଆଜ୍ଞା ଇଏ ହେଉଛି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ରାସ୍ତା ଆଉ ଇଏ ପୁଣି ଘାଟି ଅଞ୍ଚଳ ଆଜ୍ଞା ଏଇ ଘାଟିର ନାଁ ହେଉଛି କଣେଶ୍ୱର ଘାଟି 50 ବର୍ଷ ଚାଲିଗଲାଣି ଆଉ ଆଜ୍ଞା ଆସିବାର 23 ବର୍ଷ ଉପରେ ପୁରିଗଲାଣି ଏ ଲୋକମାନେ ଏତିକି ଅବସ୍ଥା ହେଲେଣି ଏ 4 କିଲୋମିଟର ମାତ୍ରକୁ ଦେଖାଯାଉ ଆମ ସରକାର ଏମାନଙ୍କ ଉପରେ କେବେ ସଦୟ ହେଉଛନ୍ତି ନା ପୁଣି ଥରେ ଏମାନଙ୍କ ଉପରେ ବି ଆଉ ଗୋଟେ ଦମନ ଟୁପ୍ ଷ୍ଟାର୍ଟ ହେବ ଚାଲିକି ଯିବା ଆସିବା ହେଉଛୁ ଆଉ ରୋଗୀ ଧରିକି ଗଲେକିରି ବାଟରେ ହଇରାଣ ହେଉଛୁ ଆଉ ରାସ୍ତାଘାଟ କରିବା ପାଇଁ ସାହାଯ୍ୟ କରିବ ଆଉ ଟେମ୍ପୁ ଆସିଲେକିରି ଆମେ ଠେଲି ଠେଲି ଯିବାକୁ ହେଉଛି ଓଲିକିରି ଘାଟି ପାହାଡ଼ରେ ଆମେ ଚାଲି ଚାଲି ଯାଉଛୁ ପିଲାମାନଙ୍କୁ ଧରିଗଲେ ଦେହପା ଭଲ ନଥିଲେକିରି ବାଟଘାଟରେ ହଇରାଣ ହେଉଛୁ ଏଇଠି ଆମ ସ୍କୁଲ ପିଲାଟି କ'ଣ କହିଲେଣି ଶୁଣନ୍ତୁ ରାସ୍ତା ନ ହେଇପାରିବାରୁ ଆମେ ବହୁତ ଅସୁବିଧା ହେଉଛୁ
ଆଉ ଯିବା ଆସିବାରେ ଆମକୁ ବହୁତ ହଇରାଣ ହେଉଛି। 9ଟାରେ ବାହାରିଲେ ଆମେ 11ଟାରେ ପହଞ୍ଚୁଛୁ, ତ ସାର୍ ଆମକୁ ଗାଳି ଦେଉଛନ୍ତି। ତ ଆମେ ସରକାରକୁ ଏହା କହୁ ଯେ ଏହା ରାସ୍ତା ପକ୍କା କରନ୍ତୁ। ଏ ସାର୍ଙ୍କୁ କହିବ ତୁମେ ତାଙ୍କେ ସ୍କୁଲ ଟାଇମ୍ଟା କ'ଣ ଟିକେ ଡେରି କରିଦେବେ, ନହେଲେ ତୁମେ ଜଲ୍ଦି ଘରୁ ବାହାରିକି ଯିବ। କ'ଣ ପାଇଁ ସରକାର ଏ ରାସ୍ତା 50 ବର୍ଷ ହେଲାଣି କରୁନାହାନ୍ତି, ମାନେ 50 ବର୍ଷ ହେଲାଣି ସେ ନଥିଲେ ଠିକ୍ ଅଛି, 23 ବର୍ଷ ହେଲାଣି ତ କରୁନାହାନ୍ତି, ଆଗକୁ କରିବେ କି ନାହିଁ ଜଗନ୍ନାଥଙ୍କୁ ଜଣା। ତୁମେ ଯେଉଁ କହୁଛ ପକ୍କା, ମରମ ଟିକେ ଭଲସେ ପକେଇ ଦିଅନ୍ତା ହେଲେ ମଣିଷ ଠିକ୍ ସେ ଟିକେ ଚାଲି ଚାଲି ଯାଆନ୍ତା, ମାନେ ଗାଡ଼ିରେ ଯାଆନ୍ତା। ଏମାନେ କେବେ କରିବେ ମୁଁ ଜାଣିନି, କିନ୍ତୁ ଏମାନଙ୍କର ସବୁ ଜିନିଷ ଦେଖିସାରିଲା ପରେ ମୁଁ ଏଇ ଗୋଟେ କଥାରେ ଉପନୀତ ହେଲି, ଗାଁକୁ ରାସ୍ତା ମାଆକୁ ସମ୍ମାନ। ଧନ୍ୟବାଦ ଆଜ୍ଞା, ଆପଣ ଏମିତି ଆମକୁ ସମ୍ମାନ ଦେଉଥାନ୍ତୁ, ଆଉ ଆମେ ଏମିତି ରାସ୍ତାରେ ଗଲାବେଳେ ଠକ୍ ଠକ୍ ବାଜି କାନ୍ଦୁଥାଉ, ଆମ ଦୁଃଖ ଆପଣଙ୍କୁ ନ ଦେଖାଯାଉ, ଆମେ ଏମିତି ଖାଲ ଢିପରେ ପଡ଼ିକି ଆମ ଜୀବନ ଚାଲିଯାଉ, ଆପଣ ଦେଖିକି ବାହା ବାହା ନେଉଥାନ୍ତୁ।